ବିଳମ୍ବିତ ରାତିରେ ଘର କବାଟ ଭାଙ୍ଗି ଦୁର୍ବୃତ୍ତମାନେ ଜଣେ ବୟସ୍କା ମହିଳାଙ୍କୁ ହାଣି ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଜୁଣିଆ ଗ୍ରାମର ରାଜକିଶୋର ଗୁପ୍ତା ମଙ୍ଗଳବାର ରାତିରେ ନିଜ ସ୍ତ୍ରୀଙ୍କୁ ଆଣିବା ପାଇଁ ବାଲେଶ୍ୱର ଷ୍ଟେସନକୁ ଆସିଥିଲେ ଏବଂ ତାଙ୍କ ମା ଶାନ୍ତିଲତା ଘରେ ଏକୁଟିଆ ଥିଲେ। ଏହାର ସୁଯୋଗ ନେଇ କେତେକ ଦୁର୍ବୃତ୍ତ ପାଚେରୀ ଡେଇଁ ଘର ଭିତରକୁ ପଶି ଶାନ୍ତିଲତାଙ୍କୁ ଭୟଭୀତ କରାଇ ବାନ୍ଧି ଦେଇଥିଲେ। ପରେ ନଗଦ 8 ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟି ନେଇଥିଲେ। ତେବେ ପାର୍ଟି କରିବାରୁ ଦୁର୍ବୃତ୍ତମାନେ ଶାନ୍ତିଲତାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ସେଠାରୁ ପଳାଇ ଯାଇଥିଲେ। ଭୋର ସମୟରେ ରାଜକିଶୋର ଘରକୁ ଫେରି କବାଟ ଓ ଝରକା ଭଙ୍ଗା ଯାଇଥିବା ବେଳେ ମା ରକ୍ତାକ୍ତ ଅବସ୍ଥାରେ ଅଚେତ ହୋଇ ତଳେ ପଡ଼ିଥିବା ଦେଖି ସାଇ ପଡ଼ିଶାଙ୍କୁ ଡାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଖବର ପାଇ ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। मैं बाहर गई हुई थी, मेरे हस्बैंड मेरे को स्टेशन लेने गए हुए थे। उसके बाद में वो जैसे ही स्टेशन लेने गए, हमारे घर में कोई घुसा और घुस करके हमारी माँ को पीटा है। हमारी माँ को पीट के हमारे घर से जितना जेवर पैसा जो था सब ले गया है। पैसे का मेरे को मेरी गोदरेज में 8-9 लाख रुपया था और माँ के पास कितना था वो मेरे को पता नहीं है।